ନମସ୍କାର, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ଆସିଗଲା ଆମ ଟୁଇଁ, କାହିଁକି ନା ହେବ ଆମର ବିହନ ବରା, ମାଛ ବିହନ ବରା। ଆମ ମାଛ ବିହନରେ କଟା ପିଆଜ, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ବେସନ ପକାଇବାକୁ ଜମା ଭୁଲିବେନି। ପକାଇକି ତାକୁ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ କୁନି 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 ବରା ଭଳିଆ ସେପ୍ ଦେବେ। ସେପ୍ ଦେଲା ପରେ ଟିକେ ଅପେକ୍ଷା କରିବେ। ତେଲ ତାତିଲେ ବରାକୁ ଗୋଟେ ଗୋଟେ କରି ତେଲରେ ପକାଇଦେବେ। ଆରେ ଆରେ, ଟିକେ ରୁହ, ବରାଟା ହେବାକୁ 2 ମିନିଟ୍ ସମୟ ଲାଗିବ ନା ନାହିଁ? ବରା ହେଇଯିବ 2 ମିନିଟ୍ରେ। ବରାକୁ ଆସ୍ତେ ଆସ୍ତେ ଭଲ କରି ତେଲରେ ପକାଇ ସାରିଲା ପରେ ବରାକୁ ଏପଟ ସେପଟ ଏପଟ ସେପଟ କରିକି ଭାଜିବେ, କାରଣ ବରାର ଦୁଇ ପଟ ତ ହେବା ଦରକାର ନା ନାହିଁ? ନା କଞ୍ଚା କଞ୍ଚା କ'ଣ ଖାଇ ହୁଏ? ତ ମଣିଷ ନା କେଉଁ ବିଲେଇ ତ ନୁହଁ। ବରା ହେଇଗଲା ଆମର ପ୍ରସ୍ତୁତ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ବି କରିକି ଖାଆନ୍ତୁ। ଭଲ ଲାଗିଲେ ମୋତେ ନିଶ୍ଚିତ ଜଣାଇବେ। ବରାର ବାସ୍ନା ଶୁଙ୍ଘି ଚାରି ଗୋଡ଼ିଆ ବିଲେଇ ସହିତ 2 ଗୋଡ଼ିଆ ବିଲେଇ ବି ଦୌଡ଼ି ଦୌଡ଼ି ଚାଲି ଆସିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍